କେଶରୀ ଓ ନୀଳୁ। ଏକ ଘଞ୍ଚ ଜଙ୍ଗଲରେ ନୀଳୁ ନାମକ ଏକ କୌତୂହଳୀ ପିଲା ତାର ରାସ୍ତା ହରାଇ ବସିଥିଲା। ସେ ଭୟଭୀତ ହୋଇ ଚାରିଆଡ଼କୁ ଚାହିଁଲା। ହଠାତ୍ ସେ ଏକ ଭୟଙ୍କର ଗର୍ଜନ ଶୁଣିଲା। ସେ ଏକ ବୁଦା ପଛରେ ଲୁଚିଗଲା ଏବଂ ଦେଖିଲା ଯେ ଏକ ବିରାଟ ସିଂହ କେଶରୀ ତାର ପଥରେ ଚାଲୁଛି। କେଶରୀ ନୀଳୁକୁ ଦେଖିଲା। ନୀଳୁ ଭୟରେ ଥରିବାକୁ ଲାଗିଲା, କିନ୍ତୁ ସିଂହଟି ଧୀରେ ଧୀରେ ତା ନିକଟକୁ ଆସିଲା। କେଶରୀ ନୀଳୁକୁ କିଛି କ୍ଷତି କଲା ନାହିଁ। ସେ କେବଳ ତା ପାଖରେ ବସିଗଲା ଏବଂ ତା ଆଡ଼କୁ ଚାହିଁଲା। ନୀଳୁ ଧୀରେ ଧୀରେ କମ୍ ଭୟଭୀତ ଅନୁଭବ କଲା। ନୀଳୁ ତା ପାଖରେ ଥିବା ଏକ ଫଳ କେଶରୀକୁ ଦେଲା। କେଶରୀ ତାକୁ ଶୁଙ୍ଘିଲା ଏବଂ ଧୀରେ ଧୀରେ ଖାଇଲା। ସେମାନେ ବନ୍ଧୁ ହୋଇଗଲେ। ନୀଳୁ କେଶରୀକୁ ଏକ ବାଡ଼ିରେ ଏକ ଖେଳ ଦେଖାଇଲା ଏବଂ କେଶରୀ ନୀଳୁକୁ କିପରି ନୀରବରେ ଚାଲିବାକୁ ହୁଏ ତାହା ଶିଖାଇଲା। ନୀଳୁ କେଶରୀକୁ କହିଲା ଯେ ସେ ତାର ଘରକୁ ଯିବାକୁ ଚାହୁଁଛି। କେଶରୀ ବୁଝିପାରିଲା। କେଶରୀ ତାର ଜଙ୍ଗଲର ଜ୍ଞାନ ବ୍ୟବହାର କରି ନୀଳୁକୁ ରାସ୍ତା ଦେଖାଇଲା। ସେମାନେ ଜଙ୍ଗଲର ଶେଷରେ ପହଞ୍ଚିଲେ ଏବଂ ନୀଳୁ ତାର ଗାଁକୁ ଦେଖିଲା। ସେ ଖୁସି ଥିଲା, କିନ୍ତୁ ବିଦାୟ ନେବାକୁ ଦୁଃଖୀ ଥିଲା। ନୀଳୁ କେଶରୀକୁ ପୁଣି ଥରେ ଭେଟିବାକୁ ପ୍ରତିଶ୍ରୁତି ଦେଲା। ସେ ବିଦାୟ ନେଲା ଏବଂ ତାର ଗାଁ ଆଡ଼କୁ ଚାଲିଲା, ତାର ହୃଦୟରେ ଏକ ନୂଆ ବନ୍ଧୁତା ଏବଂ ଏକ ନୂଆ ବୁଝାମଣା ନେଇ।